ଭଗବାନ ଯେ କାହାକୁ କେତେବେଳେ କେଉଁ ରୂପରେ ଭଲ ପାଆନ୍ତି ତାହା ଆମକୁ ଜଣା ନାହିଁ। ତେବେ କାହିଁକି ଆମେମାନେ ଭଗବାନଙ୍କର କେତୋଟି ନିୟମ ମାନି ନ ଚଳିବା ଏବଂ ଭଗବାନଙ୍କୁ ସନ୍ତୁଷ୍ଟ କରିପାରିବା? ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଏପରି କିଛି ଜିନିଷର ନାମ କହିବି ଯାହା ଆପଣମାନଙ୍କ ପରିବାରର କ୍ଷତି କରିଥାଏ, ଆପଣଙ୍କ ପରିବାରର ସୁଖ ଶାନ୍ତି ନଷ୍ଟ କରିଥାଏ ଏବଂ ଆର୍ଥିକ ପରିସ୍ଥିତି ସୃଷ୍ଟି କରିଥାଏ। ସେହିପରି କେତୋଟି ଜିନିଷକୁ ନେଇ ମୋର ଏହି ଭିଡ଼ିଓ। ଏପରି କିଛି ଜିନିଷ ଅଛି ଯାହାକୁ ଆମେ ଯଦି ଖଟ ତଳେ ରଖିବା କିମ୍ବା ଗଦି, ତକିଆ, ବିଛଣା ତଳେ ରଖିବା ଆମ ଘରର ପରିସ୍ଥିତି ଖୁବ୍ ଜଟିଳ ହୋଇଯାଏ। ସେହିପରି କିଛି ଜିନିଷ। ପ୍ରଥମରେ ଝାଡ଼ୁ ଯେପରି ଘରର ଅଳିଆ ସଫା କରିଥାଏ, ସେହିପରି ପରିବାରର ଆର୍ଥିକ ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ। ମନେ ରଖିଥିବେ, ଝାଡ଼ୁକୁ କେବେ ପଲଙ୍କ କିମ୍ବା ଖଟ ତଳେ ରଖନ୍ତୁ ନାହିଁ। ଝାଡ଼ୁ ଦ୍ୱାରା ପରିବାରର ଆର୍ଥିକ ସମସ୍ୟା ଦେଖାଯାଇଥାଏ ଏବଂ ଏହା ସହିତ ପରିବାରର ପ୍ରତ୍ୟେକ ସଦସ୍ୟ ଅସୁସ୍ଥ ହେବାରେ ଲାଗିଥାନ୍ତି। ତେଣୁକରି ଭୁଲରେ ଝାଡ଼ୁକୁ ଖଟ କିମ୍ବା ପଲଙ୍କ ତଳେ ରଖନ୍ତୁ ନାହିଁ। ସେହିପରି ଅଳଙ୍କାର କହିଲେ ସୁନା ଅଳଙ୍କାର କିମ୍ବା ରୂପା ଅଳଙ୍କାର ଥିବେ। ସୁନା କିମ୍ବା ରୂପା ଅଳଙ୍କାରକୁ କେବେ ଗଦି କିମ୍ବା ତକିଆ କିମ୍ବା ଖଟ ତଳେ ରଖନ୍ତୁ ନାହିଁ। ବାସ୍ତୁ ଦୃଷ୍ଟିରେ ପରିବାରର ଏହା କ୍ଷତି କରିଥାଏ। ସେହିପରି ଆମେ ବେଳେ ବେଳେ କାଚ ଗ୍ଲାସରେ ପାଣି ପିଇ କିମ୍ବା କାଚ ବୋତଲ ଖଟ ତଳେ ରଖିଥାଏ। କାହିଁକି ନା କାଳେ ଗୋଡ଼ ହାତ ବାଜିଯିବ, ତାହା ଭାଙ୍ଗିଯିବ। କିନ୍ତୁ ଭୁଲରେ ବି କାଚ ପାତ୍ର ଖଟ ତଳେ ରଖନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ସେହିପରି ଜୋତା ମଧ୍ୟ ଖଟ ତଳେ ରଖନ୍ତୁ ନାହିଁ। ତେଲ ମଧ୍ୟ ଖଟ ତଳେ ରଖନ୍ତୁ ନାହିଁ। ଭୁଲରେ ବି ଏହି କେତୋଟି ଜିନିଷକୁ ଖଟ ତଳେ ରଖନ୍ତୁ ନାହିଁ। ସେହିପରି କଳଙ୍କି ଲୁହା ଏବଂ ପ୍ଲାଷ୍ଟିକ ଜିନିଷ ଆମେ ଘରେ ୟୁଜ କରୁଛୁ। ବହୁତ ଗୁଡ଼ିଏ ଜିନିଷ ଅଛି, ସେଥିମଧ୍ୟରୁ କିଛି ଜିନିଷରେ କଳଙ୍କି ଲାଗିଯାଏ। ଆମେ ତାକୁ ଏଠି ସେଠି ଫୋପାଡ଼ିବା ବଦଳରେ ଖଟ ତଳେ ରଖିଦେଇଥାଉ। ଇଲେକ୍ଟ୍ରୋନିକ ସାମଗ୍ରୀକୁ ଖଟ ତଳେ ରଖିବା ଦ୍ୱାରା ଭଲ ନିଦ ହୁଏନି ଏବଂ ରାତିରେ ଆପଣଙ୍କର ଖୁବ୍ ଖରାପ ସ୍ୱପ୍ନ ଆସିଥାଏ। ନିଦରେ ଭୟଙ୍କର ସ୍ୱପ୍ନ ଆସିବା ଦ୍ୱାରା ଆପଣଙ୍କର ନିଦ ବି ଭାଙ୍ଗିଯାଇଥାଏ। ଏହା କରିବା ଠିକ୍ ନୁହେଁ। ଇଲେକ୍ଟ୍ରୋନିକ ସାମଗ୍ରୀକୁ ଖଟ କିମ୍ବା ପଲଙ୍କ ତଳେ ଭୁଲରେ ବି ରଖନ୍ତୁ ନାହିଁ। ସେହିପରି ପୋଷାକ କହିଲେ ଛିଣ୍ଡା ପୋଷାକ ହେଉ କିମ୍ବା ଭଲ ପୋଷାକ, ଆପଣମାନେ ଭୁଲରେ ବି ଛିଣ୍ଡା ପୋଷାକ କିମ୍ବା ପୋଷାକ ଖଟ କିମ୍ବା ପଲଙ୍କ ତଳେ ରଖନ୍ତୁ ନାହିଁ। ଏହା ଦ୍ୱାରା ଆପଣମାନଙ୍କ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ, ଆପଣଙ୍କ ଘରର ସୁଖ ଶାନ୍ତି ନଷ୍ଟ କରିଥାଏ, ଆପଣଙ୍କୁ ଦରିଦ୍ର ମଧ୍ୟ କରିଥାଏ। ଏପରି କରନ୍ତୁ ନାହିଁ। ମୋର এই ଛୋଟ ଛୋଟ କଥାକୁ ଆପଣମାନେ ଟିକେ ଧ୍ୟାନ ରଖନ୍ତୁ। ଆମ ଜୀବନରେ ସବୁ କିଛି କରିବା ପସିବଲ ନୁହେଁ। ତେଣୁକରି ଆପଣମାନଙ୍କର
ଯେତିକି ମନେ ରହୁଛି ସେତିକି କରିବାକୁ ଚେଷ୍ଟା କର ଏବଂ ଭଗବାନଙ୍କୁ ସନ୍ତୁଷ୍ଟ କର। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି ତେବେ ମୋର ଛୋଟ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।